ସ୍ୱପ୍ନା ସ୍ୱପ୍ନା ସାଚି ଟେଲି ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କାଲି ବାର୍ଥଡେ ଥିଲା, ଆପଣମାନଙ୍କୁ କହିନେଇଥିଲି। ଆଜି ଆମର ବାର୍ଥଡେର ଡେକୋରେସନ୍ ହେଉଛି, ଆଉ ଆଜି ପୁରା ଧୁମ୍ଧାମ୍ ଗୋଟେ ହେବ। ଆଜି ଦିନର ବ୍ଲଗ୍ ପୁରା ଜମିବ। ଇଏ ଯେଉଁଠି ମୋ ପିଇସି ଝିଅ, ପିଇସି ନୁହଁ ମୋ ଦେଇ ଝିଅ, ଆଉ ସିଏ ଝିଅ ମାମୁଁ ଝିଅ, ଆପଣଙ୍କ ଦେଖେଇ ତ ଇଣ୍ଟରଭ୍ୟୁ କରିଦେଇଛି, ସେ ତ ହିରୋଇନ୍ ଆଉ। ଆମର ଆଜି ଏର ନଜର ଲାଗିଯିବ ବାହାରକୁ। ଆମ ଗେଟ୍ ଅପ୍ଟା ଦେଖିଦିଅନ୍ତୁ। କାଲି କ'ଣ କରିଦ? ସୁନ୍ଦରୀ ଅନ୍ଧାରେ ଦେଖନ୍ତୁ କ'ଣ ଆଜି ଆମ ରକିର ବର୍ଥଡେ ସବୁ ଚାଲିଛି। ଆଜି ଆମ ରକିର ବର୍ଥଡେ ଯେଉଁ ଡେକୋରେସନ ଚାଲିଛି, ବୟସ ପୁରା କାଚ ବୟସ ଲାଗୁଛି ରକିର ମ୍ୟାରେଜ, କିନ୍ତୁ ବର୍ଥଡେ ସଜେଇ ଦେଖିଲେ ଭଲ। ସନ୍ଧ୍ୟା ହେଇଗଲାଣି, ପ୍ୟାଟ ପିଏ ସବୁ ତୟାର ହେଇ ଚାଲୁ। ଡେକୋରେସନ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖୁଛି, ଆପଣ ଚାଲନ୍ତୁ ବାହାରକୁ ଦେଖିବା। ଖାଲି ଭିଡ଼ିଓ ସ୍କିପ୍ କରି ଆପଣମାନେ ଦେଖିବେ, ଏନ୍ଜୟ କରିବେ ଫୁଲ୍। ଚାଲନ୍ତୁ ଗାଡ଼ି ଛାଡ଼ି ଖୁସାଡ଼ୁ ଚାଲେ ମନାଗଲି ମନା ଛାଡ଼ୁ ଜଣା ଦେଖନ୍ତୁ ବାର୍ଥଡେର ଗେଟ୍ଅପ୍ଟା କେମିତି ସବୁ ହେଇଛି। ଭିତରକୁ ନେଇକି ଯାଉଛି ଆପଣମାନଙ୍କ ପାଇଁ, ଦେଖନ୍ତୁ ତାହେଲେ ରୋଗୀର ଡେକୋରେସନ ଫାଇନାଲି କମ୍ପ୍ଲିଟ। ଇଏ ବାବୁଲୁ ଉପରେ ଥାଉ ଯେ ଭାଙ୍ଗି ଯିବ ନହେଲେ ଜଣ ରହିବ, ଚାରି ଜଣ ଗଲେ ପୁଣି ଆଉ ଚାରି ଜଣ ଆସିବେ, ଚାରି ଚାରି କରି ଆସିବ। ଆଗ କେକ୍ଟା କାଟିଲା ବେଳେ ଚାରି ଜଣ, ହଁ ମୋବାଇଲ ଧନ ରଖିଦା, ମୁଁ ରଖିଯାଉ ମମି ଗଲା ଖାଲି ଭିଡ଼ିଓ କରିଗଲା।
ايه هو ايه هو